ଦର୍ଶକ ବନ୍ଧୁ, ଆପଣମାନଙ୍କ ଅତିରୁ ଅତି ପ୍ରିୟ ସିରିଏଲ୍ ବଡ଼ ବୋହୂ ସିରିଏଲରେ ଦେଖିବାକୁ ପାଇବେ ଯେ ଘର ପରିବାର ସମସ୍ତେ ଖାଇ ବସିଥିବେ। ତାପରେ ଶ୍ରେୟାଂଶର ବାପା ଶ୍ରେୟାଂଶକୁ କହିବେ ଯେ, ଶ୍ରେୟାଂଶ, ମୁଁ ତୋତେ ଯେତିକି ଟଙ୍କା ଦେଉଛି, ତତେ କ'ଣ ସେତିକି କ'ଣ ତତେ ଅଣ୍ଟୁନି? ତୁ ଆରଧ୍ୟାକୁ ତୁ କ'ଣ ଟଙ୍କା ଦଉନୁ? ତାପରେ ଆରଧ୍ୟା ସମସ୍ତଙ୍କୁ କହିବେ, ମୁଁ ସବୁବେଳେ ମୋର ନିଜର ଇନକମ୍ ଟଙ୍କାରେ ହିଁ ମୁଁ ଚଳି ଆସି, ସେଥିପାଇଁ ମୋତେ କାହା ଉପରେ ଡିପେଣ୍ଡ ହେବାକୁ ମୋତେ ଖରାପ ବି ଲାଗୁଛି। ତାପରେ ଆରଧ୍ୟାଙ୍କ ଶାଶୁ ଆରଧ୍ୟାଙ୍କୁ କହିବେ, ତୁ ନିଜେ ହିଁ କହିଥିଲୁ ଏ ଘରର ତୁ ନିୟମ କାନୁନ ମାନିବୁ ବୋଲି। ଆଉ ଏ ଘରର ବୋହୂମାନେ ହିଁ ଏ ଘରର ଦାୟିତ୍ୱ ତୁଲାନ୍ତି, ଚାକିରି କରି କୋଉଠି ନିଜ ମୁଣ୍ଡକୁ ବିକନ୍ତିନି। ତାପରେ ଆରଧ୍ୟା କହିବେ, ମୁଁ ଏ ଘରର ବୋହୂ ସତ, ତା ଆଗରୁ ମୁଁ ରାଉତରାୟ ପରିବାରର ଝିଅ ବି ମଧ୍ୟ। ଆଉ ମୋ ପରିବାର ପ୍ରତି ମୋର ବି କିଛିଟା କର୍ତ୍ତବ୍ୟ ଅଛି। ସେମାନଙ୍କ ଭଲ ମନ୍ଦ ବୁଝିବା ଆଉ ସେମାନଙ୍କୁ ଖୁସି ହେବା, ସେଇଟା ହେଉଛି ମୋର ଦାୟିତ୍ୱ ମଧ୍ୟ। ଯିଏ ଯାହା ବି କହୁ ପଛେ, ହେଲେ ମୁଁ ଏ ଜବ୍ କରିବି ଆଉ ଏଇଟା ହେଉଛି ମୋର ଫାଇନାଲ ଡିସିସନ୍। ଏବେ ଦର୍ଶକ ବନ୍ଧୁ, ବଡ଼ ବୋହୂ ସିରିଏଲରେ ଆରାଧ୍ୟାର କଥା ଶୁଣି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣେଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ। ଆଜି ରାତି 9ଟାରେ ଦେଖନ୍ତୁ ଆପଣମାନଙ୍କ ଅତିରୁ ଅତିରୁ ଅତି ପ୍ରିୟ ସିରିଏଲ ବଡ଼ ବୋହୂ, ଏବେ କେବଳ ତରଙ୍ଗ ଟିଭିରେ।